ମୁଁ ଏଇ ନିକଟ ଅତୀତରେ ତାଳଚେର ଅଞ୍ଚଳ ଗସ୍ତ କରିଥିଲି। ଆପଣ ଯଦି ଦେଖିବେ ତାଳଚେର ଆରମ୍ଭରୁ କଣିହା ପର୍ଯ୍ୟନ୍ତ ଗୋଟେ ଧୂଳିମୟ ଆକାଶ ପୁରା, କାରଣ ଆମର ଏଠି ବହୁତ ଓପନ୍ କାଷ୍ଟ ମାଇନିଂ ଅଛି। ସେଠୁ ଯେଉଁ ଗାଡ଼ି ସବୁ ଆସୁଛି କୋଇଲା ପରିବହନ ହେଇକିରି, ସେ ରାସ୍ତା ପୁରା ଧୂଳି ଧୂସରିତ। ସେଠି ଯେପରି ଭାବରେ ପାଣି ସିଞ୍ଚନ କରିବା କଥା ରାସ୍ତାକୁ ଧୂଳି ନ ଉଠିବା ଲାଗି, ତା ଆଦୌ ଭଲ ଭାବରେ ହେଉନାହିଁ। ଯାହା ହେଉଛି ସେ ଗୋଟେ ଘଣ୍ଟା ଦୁଇ ଘଣ୍ଟା ପରେ ସେ ତା'ର ପୁଣି ପୂର୍ବ ଅବସ୍ଥାକୁ ଫେରି ଆସୁଛି। ତେଣୁ କମ୍ପାନୀ କର୍ତ୍ତୃପକ୍ଷ ଆଉ ଆମର ଯେଉଁ ପ୍ରଦୂଷଣ ବିଭାଗ ରହିଛି ତା ଉପରେ ବେଶୀ ଗୁରୁତ୍ୱ ଦେବା ଦରକାର। ତାପରେ ଆମର ସହରରେ ଯେଉଁ ଲୋକମାନେ ରହୁଛନ୍ତି ଧୂଳି ଧୂଆଁରେ, ସେମାନେ ପୁରା ଅତିଷ୍ଠ ହୋଇପଡ଼ିଲେଣି। ଅନୁଗୁଳ ସହରର କଥା ଯଦି ଆମେ ଦେଖିବା, ଏହା ଭିତରେ ଏକ କାର୍ବନ ଫ୍ୟାକ୍ଟ୍ରି ରହିଛି ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ ଭିତରେ, ଯାହାର ପୁରା ନିକଟରେ ଆମର ପ୍ରଦୂଷଣ ବିଭାଗ ରହିଛି। ଆମେ ରାତି ପାହିଲାବେଳେ ଦେଖୁଛୁ ଆମର କୋଟା ଉପରେ ଗୋଟେ କାର୍ବନର ଏକ ଆସ୍ତରଣ ସଦାବେଳେ ଆମକୁ ସବୁ ପ୍ରତିଦିନ ସକାଳୁ ମିଳୁଛି, ଆଉ ଚାଲିଗଲେ ଗୋଡ଼ ପୁରା କଳା ହୋଇଯାଉଛି। ତେଣୁ ଏହିସବୁ ଜିନିଷ ପ୍ରତି ଯଦି ସରକାର ଆଉ ବିଭାଗ କର୍ତ୍ତୃପକ୍ଷ ଗୁରୁତ୍ୱ ନ ଦେବେ, ତେବେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି ହେବ। ଏଇ ଯେଉଁ ବାୟୁ ପ୍ରଦୂଷଣ ହେଉଛି, ତାକୁ ଏକମାତ୍ର ହେଉଛି ବିକଳ୍ପ ଯେ ଆମକୁ ଗଛ କେବଳ ରୋକିପାରିବ। ତେଣୁ ମୋର ଅନୁଗୁଳ ସହରବାସୀ, ତାଳଚେର ସହରବାସୀଙ୍କୁ ଅନୁରୋଧ, ସେମାନେ ନିଜ ଘର ଆଗରେ ଅତି କମ୍ରେ କିଛି ଗଛ ଲଗାନ୍ତୁ। ଯେମିତି ସ୍ନେକ୍ ପ୍ଲାଣ୍ଟ ହେଲା, ମନି ପ୍ଲାଣ୍ଟ ହେଲା, ପର୍ପଲ୍ ହାର୍ଟ ହେଲା, ଯେଉଁ ଗଛର ବିଶେଷ ଗୁଣ ଅଛି ସେ ଅକ୍ସିଜେନ୍କୁ ତିଆରି କରିବ, ଆଉ ପ୍ରଦୂଷଣକୁ ଯେଉଁ ବାୟୁ ପ୍ରଦୂଷଣ ହେଉଛି ସେ ଗଛ ରୋକିପାରିବ। ଏହାଦ୍ୱାରା ସେମାନେ କିଛି ମାତ୍ରାରେ ହୁଏତ ଏଇ ଯେଉଁ ହେଉଛି ପ୍ରଦୂଷଣ, ବାୟୁ ପ୍ରଦୂଷଣ, ସେଥିରୁ ନିଜକୁ ସୁରକ୍ଷା କରିପାରିବେ।